Hello everyone, welcome back to our YouTube channel Smart Odia. ପିଲାମାନେ, ତୁମମାନଙ୍କର ଦଶମ ଶ୍ରେଣୀ ପରୀକ୍ଷା ଏବେ ଷ୍ଟାର୍ଟ ହେଇଯାଇଛି ତ ତୁମର MIL exam ବି ସରିଯାଇଛି। ତ ନେକ୍ସଟ ଏକ୍ଜାମ୍ ତୁମର ରହୁଛି ଇଂଲିଶ। ଆଉ ଇଂଲିଶକୁ ପିଲାମାନେ ଅଧିକାଂଶ ଡରିଥାନ୍ତି, ତ ତୁମର ସେଇ ଡର ଦୂର କରିବା ପାଇଁ ମୁଁ ତୁମମାନଙ୍କ ପାଇଁ ଗୋଟେ ସବଜେକ୍ଟିଭ୍ ସେଟ୍ ନେଇ ଆସିଛି। ଆଗରୁ ତ ଆମ ଚ୍ୟାନେଲରେ ଅପଲୋଡ଼ ହେଇଯାଇଛି ଅବଜେକ୍ଟିଭ୍ ଭିଡ଼ିଓ। ତ ଆଶା କରୁଛି ତୁମେମାନେ ସେସବୁ ଅବଜେକ୍ଟିଭ୍ କୋଶ୍ଚିନ୍ ସବୁ କେଉଁ ଟାଇପ୍ର ଆସିବ, ତୁମେମାନେ ସେଇ ବିଷୟରେ ଅବଗତ ହେଇସାରିବଣି। ତ ଏବେ ସବଜେକ୍ଟିଭ୍ ଡିସ୍କସନ୍ କରିବା। ତା ପୂର୍ବରୁ ପିଲାମାନେ, ତୁମେମାନେ ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦିଅ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ସବା ଫାଷ୍ଟ ତମ ପାଖରେ ଯାଇ ପହଞ୍ଚିବ। ଠିକ୍ ଅଛି ପିଲାମାନେ, ତ ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ଆଉ ହଁ, ତୁମେମାନେ ଯଦି ଆମ ସିଲେକ୍ଟିଭ୍ କୋଶ୍ଚିନ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ, ଯେଉଁଟାର ପ୍ରାଇସ୍ ରହିଛି ମାତ୍ର 199 ଟଙ୍କା, ବହୁତ ହି ଆଫୋର୍ଡେବଲ୍ ରହିଛି ପ୍ରାଇସ୍ଟେ, ତାହେଲେ ଆମ ନିମ୍ନଲିଖିତ କଣ୍ଟାକ୍ଟ ନମ୍ବରରେ ତୁମେ ଯୋଗାଯୋଗ କରିପାରିବ, ଯେଉଁଟାକି ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ତା ଛଡ଼ା ମୁଁ ଏଠି ବି ତୁମକୁ ମେନସନ୍ କରିଦେଉଛି। ନମ୍ବରଟି ହେଉଛି 6372065927। ଆଉ ଥରେ କରୁଛି, ନମ୍ବରଟି 6372065927। ତ ଏଇ ନମ୍ବରରେ ଯୋଗାଯୋଗ କରି ତୁମେମାନେ ସିଲେକ୍ଟିଭ୍ କୋଶ୍ଚିନ୍ ଗ୍ରୁପ୍ରେ ଜଏନ୍ ହେବା ସହିତ ତାର ଉତ୍ତର ମଧ୍ୟ ପାଇପାରିବ। ଠିକ୍ ଅଛି ପିଲାମାନେ, ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା ଡେରି ନ କରି। ତ ଦେଖନ୍ତୁ, ଆମେ ପୂର୍ବରୁ ଅବଜେକ୍ଟିଭ୍ କୋଶ୍ଚିନ୍ ସବୁ କେମିତି କ'ଣ ଆସିବ, ତାର ଅଲରେଡ଼ି ଆମେ ଭିଡ଼ିଓ ଅପଲୋଡ଼ କରିଛୁ ଆଉ ଆପଣମାନେ ବି ଦେଖି ସାରିଥିବେ। ତ ଏବେ ଦେଖିବା କ'ଣ ନା ସବଜେକ୍ଟିଭ୍ କେଉଁ ଟାଇପ୍ର ଆପଣଙ୍କୁ ଆସିବ ଆଉ ଆପଣମାନେ ତାକୁ କେମିତି ଭାବରେ ସଲ୍ଭ କରିବେ ବା କେମିତି ଭାବରେ ତାର ଆନ୍ସର୍ ସବୁ ଲେଖିକି ଆସିବେ। ତ ଦେଖନ୍ତୁ, ଫାର୍ଷ୍ଟ ତୁମର ଦେଲା "Answer the following question each in about 50 words." ତ ତୁମକୁ 50 ୱାର୍ଡ଼ସର ଆନ୍ସର୍ ଦେବାକୁ ହେବ। ଯେମିତିକି, "What was the only hope for Lencho and his family members?" ତାଙ୍କ ମାନେ ଲେଞ୍ଚୋ ଆଉ ତା ଫ୍ୟାମିଲି ମେମ୍ବର ପାଇଁ କ'ଣ କେବଳ ଗୋଟେ ଆଶା କ'ଣ ଥିଲା? ଆଉ "What did he do to keep this hope alive?" ଆଉ ସେ କ'ଣ କଲା ତା ଏ ଆଶାକୁ ଜୀବନ୍ତ ରଖିବା ପାଇଁ? ଏଇଟା କରିପାରିବ, ତାର ମୂଲ୍ୟ 5 ମାର୍କ ରହିଛି। କିମ୍ବା ତାପରେ ତୁମେ କ'ଣ କରିପାରିବ ନା ଆମର "What sort of students was Gandhiji at the high school?" ତ ଗାନ୍ଧୀ କେଉଁ ପ୍ରକାର ଷ୍ଟୁଡେଣ୍ଟ ଥିଲେ ହାଇସ୍କୁଲ ଟାଇମ୍ରେ? ଏଇଟା କରିପାରିବ। ଦୁଇଟା ଭିତରୁ ଗୋଟେ କରିପାରିବ, ଯେଉଁଟାକି ତୁମର 5 ମାର୍କସର ଆସୁଛି। ଦେନ୍ ଦେଖିବା କ'ଣ ରହିଛି। "How does the poet describe the importance of sense organs that God has given us?" କେମିତି ମାନେ ସେ ଯେଉଁ ଗଡ଼୍ ଆମକୁ ଯାହା ସେନ୍ସ ଅର୍ଗାନ୍ ଦେଇଛନ୍ତି, ତାର ଡେସ୍କ୍ରାଇବ୍, ସରି, ତାର ଇମ୍ପୋର୍ଟାନ୍ସ କେମିତି ଡେସ୍କ୍ରାଇବ୍ କରାହେଇଛି ପୋଏମ୍ରେ, ପୋଏଟ୍ କରିଛନ୍ତି, ସେଇଟା ତୁମେ ଲେଖିବ, ଯାହାର ମୂଲ୍ୟ ମଧ୍ୟ 5 ମାର୍କ ରହିଛି। କିମ୍ବା କ'ଣ କରିପାରିବ? "How is the whole valley flooded with the reaper sung in the poem The Solitary Reaper?" ତ ହୋଲ୍ ଭ୍ୟାଲି କେମିତି ଗୋଟେ ରିପର୍ ସଙ୍ଗରେ କେମିତି ଫ୍ଲଡେଡ଼ ହେଇଗଲା, ସଲିଟାରୀ ରିପର୍ ଅନୁସାରେ କରିବ। ତ ଦୁଇଟା ପୋଏମ୍ର ଆସୁଛି, ତ ଯେକୌଣସି ତମେ ଗୋଟେ କରିବ। ଠିକ୍ ଅଛି ପିଲାମାନେ, ନେକ୍ସଟ ଯିବା। ତୁମକୁ କିଛି କୋଶ୍ଚିନ୍ସ ଦେଇଛି, ତମେ ତାକୁ ଯାହାର ମାର୍କ ଅଛି 2.5 ମାର୍କ। ତ ତମେ ତାକୁ ଦୁଇଟାର ଆନ୍ସର୍ସ ଦେବ, ଟୋଟାଲ୍ 5 ମାର୍କ ରହିବ। ଠିକ୍ ଅଛି। ତ ଦେଖ, "How did the rain change to hailstorm?" ରେନ୍ଟା କେମିତି ହେଲଷ୍ଟ୍ରମ୍ରେ ଚେଞ୍ଜ ହେଇଗଲା, ଏଇଟା କରିପାରିବ। ନଚେତ୍ "When and how is Rongali Bihu celebrated in Assam?" କେବେ ଆଉ କିପରି ରଙ୍ଗାଲି ବିହୁଟା ଆସାମରେ ସେଲିବ୍ରେଟ୍ କରାହେଉଛି, କରିପାରିବ। ଦୁଇଟା ଭିତରୁ ଗୋଟେ କରିପାରିବ, ଯାହାର ମୂଲ୍ୟ 2.5 ରହିଛି। ନେକ୍ସଟ ବିଟ୍ରେ ଦେଇଛି, "How does the poet describe scenic beauty of the mountain in the poem?" କେମିତି ଡେସ୍କ୍ରାଇବ୍ କରିଛନ୍ତି ବ୍ୟୁଟି, ମାଉଣ୍ଟେନ୍ର ବ୍ୟୁଟିକୁ କେମିତି ଡେସ୍କ୍ରାଇବ୍ କରିଛନ୍ତି, ଏଇଟା ଲେଖିପାରିବ। କିମ୍ବା କ'ଣ କରିପାରିବ ନା "What do you mean by the expression 'shady haunt'? Who came here for rest? Who welcomes them there?" ଏଇଟା କରିପାରିବ। ସ୍ୟାଡି ହଣ୍ଟର ଏକ୍ସପ୍ରେସନ୍ସର ମିନିଂ ଲେଖିବ ଆଉ କିଏ ସେଠାକୁ ରେଷ୍ଟ କରିବା ପାଇଁ ଆସିଥିଲା ଆଉ କିଏ ୱେଲକମ୍ସ କଲେ, ଏଇଟା ତୁମେ ଲେଖିପାରିବ। ଠିକ୍ ଅଛି ପିଲାମାନେ, ନେକ୍ସଟ ତମର ଦେଲା କ'ଣ ନା ତୁମକୁ ରିପୋର୍ଟ ରାଇଟିଂ ଲେଖିବାକୁ ଅଛି। ଠିକ୍ ଅଛି ପିଲାମାନେ, ତ ଦେଖ ପିଲାମାନେ, ଏଠି କିଛି ପିଲା ଭୁଲ କରନ୍ତି କି ନିଜ ନାଁ, ନିଜ ଆଡ୍ରେସ୍ ବଗେରା ଲେଖନ୍ତି। ତମେ ଫାଷ୍ଟ ଆଗେ ଏଇଟା ଇନଷ୍ଟ୍ରକ୍ସନ୍ସ ପଢ଼ିବ। ଠିକ୍ ଅଛି ପିଲାମାନେ, ଓଭରଅଲ୍ କେବଳ ପଢ଼ିଦେବ ଫାଷ୍ଟରୁ ଲାଷ୍ଟ, ଦେନ୍ ତମେ କିଛି ଲେଖିବ। କ'ଣ ଅଛି ନା, "Suppose you are Prakash Mishra of Khariar Road, Nuapada, working as a reporter for the New Indian Express." ତ ଦେଖ, ତୁମେ କ'ଣ ନା ତୁମେ ହେଉଛ, ତମ ନାଁ ଯାହା ବି ଥାଉ, everything A to X, A to Z, ଯାହା ବି ତମ ନାଁ ଥାଉ, କିନ୍ତୁ ତମେ ଏବେ ପାଇଁକା ପ୍ରକାଶ ମିଶ୍ର ଆଉ ତମେ ଖରିଆର ରୋଡ଼ର ପ୍ରକାଶ ମିଶ୍ର ନୂଆପଡ଼ାର ଆଉ ତମେ ଗୋଟେ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ପାଇଁ ଗୋଟେ ରିପୋର୍ଟର ଭାବରେ କାମ କରୁଛ। ତ ତମକୁ ଗୋଟେ ରିପୋର୍ଟ ଲେଖିବାକୁ ଦିଆହେଇଛି। "Write a report in about 60 words." 60ଟା ୱାର୍ଡ଼ରେ ତମେ ଲେଖିବ on the outbreak of jaundice in your locality. ତମ ଏରିଆରେ ଜଣ୍ଡିସ୍ ହେଇଛି, ତ ତମେ ତାର କ'ଣ ଜଣ୍ଡିସ୍ର କ'ଣ ତମର କ'ଣ ହେଇଛି ଜଣ୍ଡିସ୍ ଆଉଟବ୍ରେକ୍, ତା ବିଷୟରେ ଲେଖିବ। ତମକୁ ରିପୋର୍ଟ ଗୋଟେ 60 ୱାର୍ଡ଼ରେ ତମକୁ ଲେଖିବାର ଅଛି। ଏଟାର ମୂଲ୍ୟ 5 ମାର୍କ ରହିଛି। ତ ପିଲାମାନେ ଏଠି ନିଜ ନାଁ ଲେଖିଦିଅନ୍ତି, ନିଜ ମନ ଇଚ୍ଛା ସମ୍ବାଦପତ୍ରର ନାଁ ଲେଖିଦିଅନ୍ତି, ଦ ସମାଜ, ଦ ସମାଦ, ଦ ପ୍ରମେୟ, ଏମିତି କିଛି କରିବା କଥା ନୁହେଁ। ଯେଉଁଟା ଆମକୁ ଗିଭେନ୍ ଦିଆହେଇଛି, ସେଇ ଆକର୍ଡ଼ିଙ୍ଗଲି ଆମକୁ ଲେଖିବାକୁ ହେବ। ଠିକ୍ ଅଛି ପିଲାମାନେ, ତ ଏଇଟା ତୁମେ କରିପାରିବ। ନହେଲେ ତୁମକୁ ଗୋଟେ ପ୍ୟାସେଜ୍ ଦିଆହେବ, ଯାହାର କି ତୁମକୁ ପଢ଼ିବ କେୟାରଫୁଲି, ତାପରେ ତାକୁ ତୁମେ ସମରି କରିକି ଲେଖିବ। ଠିକ୍ ଅଛି। ଦେଖ, ଏଠି ତୁମକୁ ପ୍ୟାସେଜ୍ ଗିଭେନ୍ ଦେଇଛି, ତୁମକୁ ସମରି କରି ଲେଖିବାକୁ ଅଛି 60 ୱାର୍ଡ଼ରେ। ତ ଏମିତି ମଦର ଟେରେସାଙ୍କ ବିଷୟରେ ଦେଇଛି, ତ ତମେ ଭଲସେ ତାକୁ ପଢ଼ିଦେବ। ପଢ଼ି ଦେଇକି ଦେନ୍ ତମେ ତାର ସମରି ଗୋଟେ ପ୍ରିପେୟାର କରିବ। ସମରି ମିନ୍ସ ତାକୁ ଟିକେ ସାରାଂଶ ତାର ଲେଖିବ। ଠିକ୍ ଅଛି ପିଲାମାନେ? ନେକ୍ସଟ ତମର 3 ନମ୍ବରରେ ଦେଇଛି, ଗୋଟେ ଏସେ ଲେଖିବ, ଯେଉଁଟାକି 200 ୱାର୍ଡ଼ ଭିତରେ ରହିବ ଆଉ ଏନି ୱାନ୍ ଟପିକ୍, ତିନିଟା ଭିତରୁ ଯେକୌଣସି ଗୋଟେ ଟପିକ୍। ଆଉ ଆଉଟଲାଇନ୍କୁ ଗିଭେନ୍ ବି ତମର ଦେଇଦେଇଛି। ତ ଆଉଟଲାଇନ୍ ଦେଇଛି, ସେଇ ଆଉଟଲାଇନ୍ ହିସାବରେ ତମକୁ ଏସେଟା ଲେଖିବାର ଅଛି। ତ ଯାହାର ମୂଲ୍ୟ ରହିଛି 10 ମାର୍କ। ତ କ'ଣ ହେବ? ଦେଖ କ'ଣ କ'ଣ ଆସିଛି। ତ ଦେଖ, ମାଇ ଗ୍ରାଣ୍ଡଫାଦର ଆସିଛି, ତାର ଆଉଟଲାଇନ୍ ଦେଇଦେଇଛି। ତାଙ୍କ his name, ତାଙ୍କ ନାଁ, ତାଙ୍କ ବୟସ, ତାଙ୍କ ଏଜୁକେସନ୍, his dress, ତାଙ୍କ ଡ୍ରେସ୍, ତାଙ୍କ ଆପିୟରାନ୍ସ, କେମିତି ଦେଖାଯାଆନ୍ତି, his daily activities, ତାଙ୍କ ଦୈନନ୍ଦିନ କାମ, his dealings with other members, ତାଙ୍କର ଅନ୍ୟ ପରିବାର ଲୋକଙ୍କ ସହିତ ସମ୍ପର୍କ, his dealings with ନାଇବର୍ସ, ତାଙ୍କର ପଡ଼ୋଶୀମାନଙ୍କ ସହିତ ସମ୍ପର୍କ, ସବୁ ଦେଇଦେଇଛି। ତ ତମେ ଆଉଟଲାଇନ୍ ଅନୁସାରେ ତାକୁ ଏକ୍ସପ୍ଲାନେସନ୍ କରିକି ଲେଖିବ। ତ ତିନିଟା ଦେଇଦେଇଛି, ତମେ ଗୋଟେ ବି ଲେଖିବ। ତ ପିଲାମାନେ, ତମେ ପ୍ରାୟ ସବୁ ଯେତକ ଏସେରେ ଅଛି, ସବୁ ଯେଉଁ your father, your school, your mother, your grandfather, ତ ତମେ ଏଇସବୁ ବେସିକାଲି ଏଇଗୁଡ଼ା ହିଁ ପଡ଼ିଥାଏ। ତ ତମେ ଏଇଗୁଡ଼ା ଟିକେ ଅଧିକ ଫୋକସ୍ କରିକି ଯାଇଥିବ ପିଲାମାନେ। ନେକ୍ସଟ ଯିବା 4 ନମ୍ବର ପ୍ରଶ୍ନକୁ। ନେକ୍ସଟ ତମର 4 ନମ୍ବର ପ୍ରଶ୍ନ କ'ଣ ରହିଛି ପିଲାମାନେ? ତ ଦେଖ, Imagine that you are Rasmita Sahu of Gopalpur. ତମେ ହେଉଛ ରଶ୍ମିତା ସାହୁ, ଗୋପାଳପୁରର, ଗଞ୍ଜାମର। ତ ଗୋଟେ ଲେଟର୍ ଲେଖିବ, 100 ୱାର୍ଡ଼ସର ଲେଟର୍ ଗୋଟେ ଲେଖିବ। ତମ ଫ୍ରେଣ୍ଡ ସୁଜାତା ପରିଡ଼ାକୁ ଲେଖିବ, ଅଫ୍ ବାଲୁଗାଁର, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ତ inviting her to your place on the occasion of the beach festival. ତମର ଗୋଟେ ଫେଷ୍ଟିଭାଲ୍ ହେଉଛି, ତମେ ତମ ଫ୍ରେଣ୍ଡସ୍କୁ ଇନଭାଇଟ୍ କରିକି ଲେଟର୍ ଲେଖିବ। ଆଉ ହଁ ପିଲାମାନେ, ଏଠି ବି ମନେ ରଖିବ, ତମ ନେମ୍ ଲେଖିବ ନାହିଁ, ଓରିଜିନାଲ୍ ନେମ୍ ତମର ଲେଖିବନି। ଯାହା ଦିଆହେଇଛି ସେଇଟା ଲେଖିବ, ପ୍ଲସ୍ ତମ ସାଙ୍ଗ ନାଁ ଯାହା ଦିଆହେଇଛି ସେଇଟା ଲେଖିବ ଆଉ ତା ଡିଷ୍ଟ୍ରିକ୍ଟ ବି ସବୁ ଲେଖିବ। ଠିକ୍ ଅଛି ପିଲାମାନେ? ଡିଷ୍ଟ୍ରିକ୍ଟ ତମକୁ ଦେଇଦେଇଛି, ଯେମିତିକି ତମର ଗଞ୍ଜାମ, ତାଙ୍କର ଖୋର୍ଦ୍ଧା। ତ ଏଇ ଦେଖିକି ତମେ ଏଇଟା କରିବ। ତ ଏଇଟାର ମୂଲ୍ୟ 5 ମାର୍କ ରହୁଛି। ନେକ୍ସଟ ତାପରେ ତମେ ଗୋଟେ ଆପ୍ଲିକେସନ୍ ଲେଖିପାରିବ। Supposing you are Somnath Majhi, permanent resident of Maidalpur under Papadahandi block, Nabarangpur. ତମେ ହେଉଛ ସୋମନାଥ ମାଝୀ, ନବରଙ୍ଗପୁରର। Write an application, ଗୋଟେ ଆପ୍ଲିକେସନ୍ ଲେଖିବ, 100 ୱାର୍ଡ଼ସ୍ ଭିତରେ ଆପ୍ଲିକେସନ୍ ଲେଖିବ। ବିଡ଼ିଓ, ତମ ବ୍ଲକର ବିଡ଼ିଓଙ୍କୁ ଲେଖିବ, to take steps for repairing your village road. ତମ ରାସ୍ତାର ମରାମତି ପାଇଁ, ତମ ଗାଁ ରାସ୍ତାର ମରାମତି ପାଇଁ ସେ କିଛି ଷ୍ଟେପ୍, କିଛି ପଦକ୍ଷେପ ନେବାକୁ ତମ ବିଡ଼ିଓଙ୍କୁ ତମେ କିଛି ଆପ୍ଲିକେସନ୍ ଲେଖିବ। ଏଠି ବି ସେମିତି ନିଜ ନାଁ ନ ଲେଖି ଯାହା ଦିଆହେଇଛି ସେଇ ନାଁ ଲେଖିବ। ତ ତାପରେ ପିଲାମାନେ, ତମର ଆସୁଛି ଟ୍ରାନ୍ସଲେସନ୍, ଯେଉଁଟାକି ରହିଛି 10 ମାର୍କର ତମର ଟ୍ରାନ୍ସଲେସନ୍ ରହୁଛି। ତ ପ୍ରଥମେ ତମେ ଏଇଟା କରିପାରିବ, ଏଇ ଅନୁଚ୍ଛେଦ କରିପାରିବ, କିମ୍ବା ତାପରେ ଏଇ ଯେଉଁ କଥା ହେଉଛନ୍ତି ସେଇଟା କରିପାରିବ। ତ ଯେଉଁଟା ତମକୁ ଇଜି ହେଉଛି, ତମେ ସେଇଟା କରିବ। ତ ମୋର ବାପା ଜଣେ ରାଜଧାନିକ ଯନ୍ତ୍ରୀ, ସେ ଇଂଲଣ୍ଡରେ କାମ କରନ୍ତି। ଦୁଃଖର କଥା, ସେ ଘରକୁ ଫେରିବାକୁ ଅସମର୍ଥ, କାରଣ ବିମାନ ଚଳାଚଳ ବନ୍ଦ ରହିଛି। ଭାବୁଛି ଆସନ୍ତା ମାସରେ ଆସିବେ। ତ ଏଇଟା ତମକୁ ଯଦି ଲାଗୁଛି କି ନାହିଁ, ତମେ ଏଇଟା କରିପାରିବ, ତ ନିହାତି ଏଇଟା କରିପାରିବ। ନଚେତ୍ କ'ଣ କରିବ? ଏ ଯେଉଁ କଥାବାର୍ତ୍ତା ହେଉଛନ୍ତି, ଏଇଟା କରିବ। ତ ଝିଲା କହିଲା, ମିଲି, ଚାଲ ବଗିଚାକୁ ଯିବା। ମିଲି କହିଲା, କ'ଣ ଖେଳିବାକୁ? ତ ଏମିତି ତମେ କରିକି ଏଇ ପାଞ୍ଚଟା ସେଣ୍ଟେନ୍ସ କରିପାରିବ, ଯେଉଁଟାକି 10 ମାର୍କର ରହିଛି। ତାପରେ ପିଲାମାନେ ଦେଖ, ତମକୁ ଗୋଟେ ପ୍ୟାସେଜ୍ ଦେଇଛି ଆଉ ତା ଦେହରୁ ତମକୁ କୋଶ୍ଚିନ୍ ଆନ୍ସର୍ ଦେବାକୁ ପଡ଼ିବ। 1 ମାର୍କ ଲେଖା କୋଶ୍ଚିନ୍ସ, 5 ମାର୍କ, ପାଞ୍ଚଟା କୋଶ୍ଚିନ୍ସ 5 ମାର୍କ ଆଉ ସବୁଯାକ 20ଟି ୱାର୍ଡ଼ର ହେଇଥିବା ଦରକାର। ତ ତମେ ଆଗେ ଭଲସେ ପ୍ୟାସେଜଟାକୁ ପଢ଼ିଦେବ। ଅଳ୍ପ ହିଁ ପ୍ୟାସେଜ୍ ଅଛି, ତ ତାକୁ ଆଗେ ପଢ଼ିଦେବ। ପଢ଼ି ଦେଇକି ତା ଦେହରୁ ତମେ ପାଞ୍ଚଟାର ଆନ୍ସର୍ସ ଦେବାକୁ ଅଛି। ଠିକ୍ ଅଛି ପିଲାମାନେ? ତ ଏତିକି ହିଁ ଥିଲା ତମର ସବଜେକ୍ଟିଭ୍ ସେଟ୍। ଆଶା କରୁଛି ତୁମେମାନେ ବୁଝିପାରୁଥିବ। ଯଦି ବୁଝିପାରୁଥିବ, ନିଶ୍ଚିତ ଭାବରେ ସାଙ୍ଗ ସହିତ ସେୟାର କରିବ। ତ ପୁଣି ଦେଖା ହେବ ନେକ୍ସଟ ସବଜେକ୍ଟିଭ୍ ସେଟ୍ରେ। ସେଥି ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିବ। Thank you. Jay Jagannath.